ନମସ୍କାର। ଆଜି ଆମେ ଜମିର ମେଜରମେଣ୍ଟ ଉପରେ କଥା ହେବା। ଜାଗାକୁ କେମିତି ମାପ କରାଯାଏ, ସେଇ ଉପରେ କଥା ହେବା। ଓଡ଼ିଶାରେ ଜାଗାକୁ ମାପ କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅଛି। ଯେମିତିକି ଆପଣ ଜାଣିଥିବେ, ହାତ, ଗଜ, ଗୁଣ୍ଠ, ଏକର, ହେକ୍ଟର, ସ୍କୋୟାର ଫୁଟ, ଏମିତି ସବୁ ରହିଛି। ତ ସାଧାରଣତଃ ଭୁବନେଶ୍ୱରରେ ଗୋଟେ ଏକର ହେଉଛି 43,560 ସ୍କୋୟାର ଫୁଟ, 1000 ଡିସିମିଲ୍ ଆଉ 55 ଗୁଣ୍ଠ। ଆଉ ଗୋଟେ ଗୁଣ୍ଠ ହେଉଛି 18 ଡିସିମିଲ୍, 784 ସ୍କୋୟାର ଫୁଟ। ଏଠି ଗୋଟେ ଡିସିମିଲ୍ ହେଉଛି 43.56 square foot। ଆପଣ ଏଇ ବେସ୍ କାଲକୁଲେସନ୍ରୁ ସବୁ କାଲକୁଲେସନ୍ କରିପାରିବେ। ଯେମିତିକି 1200 ସ୍କୋୟାର ଫୁଟ ଆମର ଆଭରେଜରେ 27 କିମ୍ବା 28 ଡିସିମିଲ୍ ଆସିବ। ଆଉ କଟକରେ ମେଜରମେଣ୍ଟ ଟିକେ ଡିଫରେଣ୍ଟ ରହୁଛି। ଯେମିତି ଆପଣ ଦେଖିବେ, କଟକରେ ଏକ ଏକର ସେମ୍ ରହୁଛି 43,560 ସ୍କୋୟାର ଫୁଟ, କିନ୍ତୁ ଇଏ 25 ଗୁଣ୍ଠ ରହୁଛି ଆଉ 100 ଡିସିମିଲ୍ ମଧ୍ୟ ରହୁଛି। ଏଠି ଗୋଟେ ଗୁଣ୍ଠ 1742 ସ୍କୋୟାର ଫୁଟ ରହୁଛି ଆଉ ଆଭରେଜ୍ 4 ଡିସିମିଲ୍ ରହୁଛି। ଆଉ କଟକରେ ଏକ ଡିସିମିଲ୍ 435 ସ୍କୋୟାର ଫୁଟ ରହୁଛି। ଏଇ ବେସ୍ରୁ ଆପଣ ସବୁ ପ୍ରକାର ମେଜରମେଣ୍ଟ କରିପାରିବେ। Thank you.